ଆଜିର ସାକାର ମହାବାକ୍ୟ 29/5/2023। ମଧୁର ସନ୍ତାନଗଣ, 20ଟି ଆଙ୍ଗୁଳିର ବଳ ଲଗାଇ ଅର୍ଥାତ୍ ପୁରା ଶକ୍ତି ଲଗାଇ ପୁରୁଷାର୍ଥ କର ଏବଂ ବାବାଙ୍କ ଠାରୁ ପୁରା ବର୍ଷା ନିଅ। ନିଜେ ଧାରଣା କରି ଅନ୍ୟମାନଙ୍କୁ ମଧ୍ୟ କରାଅ। ପ୍ରଶ୍ନ, ତୁମେ ପିଲାମାନେ କେଉଁ କଥାର ଆଦର ରଖିଲେ ବହୁତ ଆତ୍ମାଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇପାରିବ? ଉତ୍ତର, ବାବା ଏତେ ସୁନ୍ଦର ସୁନ୍ଦର ଯେଉଁ ବ୍ୟାଚ୍ ଅର୍ଥାତ୍ ପଦକ ତିଆରି କରିଛନ୍ତି, ସେଥିପ୍ରତି ତୁମମାନଙ୍କର ବହୁତ ଆଦର ରହିବା ଦରକାର। ଏଇ ବ୍ୟାଚ୍ ହିଁ ତୁମର ପ୍ରକୃତ ଗୀତା ଅଟେ। ଏହା ଉପରେ ତୁମେମାନେ କାହାକୁ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ପାରିବ। ତୁମମାନଙ୍କ ପାଖରେ ଏହି ସନ୍ତକଟି ସଦା ସର୍ବଦା ରହିବା ଦରକାର। ବାବା ବହୁତ ଭାବି ଚିନ୍ତି ଏହି ଜିନିଷଟି ତିଆରି କରିଛନ୍ତି ଏବଂ ଭବିଷ୍ୟତରେ ଏହାର ବହୁତ ମହିମା ହେବ। ଗୀତ ମାତା ଓ ମାତା। ଓମ୍ ଶାନ୍ତି। ତୁମେ ପିଲାମାନେ ଗୀତ ଶୁଣିଲ, କାହିଁକି ନା ମୋ ସମ୍ମୁଖରେ ବସିଛ। ଏକଥା ମଧ୍ୟ ଜାଣୁଛ ଯେ ଆମ ସମସ୍ତଙ୍କର ମାତା ହେଉଛନ୍ତି ଜଗଦମ୍ବା, କିନ୍ତୁ ସାରା ଜଗତ ତାକୁ ଚିହ୍ନି ପାରୁନାହିଁ। ଭାରତରେ ହିଁ ଜଗତ ଅମ୍ବାଙ୍କର ଚିତ୍ର ଅଛି ଏବଂ ତାଙ୍କର ମହିମା ମଧ୍ୟ ଏଇଠାରେ ହିଁ ରହିଛି। ବିଦେଶରେ ଶିବଙ୍କର ଅଧିକ ମହିମା ରହିଛି, କାରଣ ସେ ହେଉଛନ୍ତି ସମସ୍ତଙ୍କର ପିତା। କିନ୍ତୁ ଏଠାରେ ଜଗଦମ୍ବାଙ୍କର ମଧ୍ୟ ନାମ ରହିଛି। ତେବେ ଜଗଦମ୍ବାକୁ କିଏ ଜନ୍ମ ଦେଲା? ନିଶ୍ଚିନ୍ତ ରୂପେ କହିବେ ଯେ ବେହଦର ବାବା ହିଁ ଜଗଦମ୍ବାକୁ ରଚନା କରିଛନ୍ତି। ତେଣୁ ମାତା ପଛରେ ଆସୁଛନ୍ତି, କିନ୍ତୁ ମାତାଙ୍କର କେତେ ମହିମା ରହିଛି। ତୁମେମାନେ ସବୁ ମାତା ଅଟ, ବନ୍ଦେ ମାତରମ୍ ବୋଲି କହୁଛନ୍ତି ନା? କନ୍ୟାମାନେ ମଧ୍ୟ ମାତା ହେଉଛନ୍ତି। ତେଣୁ ଏହି ମହିମା ଜଗତ ଅମ୍ବାଙ୍କର ଅଟେ ଏବଂ ତୁମମାନଙ୍କ ପାଖରେ ଜଗଦମ୍ବାଙ୍କର ବାୟୋଗ୍ରାଫି ବା ଜୀବନ ଚରିତ୍ରର ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଏବେ ଯେତେବେଳେ ତୁମେମାନେ ଜଗଦମ୍ବାଙ୍କର ମନ୍ଦିରକୁ ଯିବ, ସେତେବେଳେ କହିବ ଯେ ଏମାନେ ସମସ୍ତେ ଏବେ ଚୈତନ୍ୟରେ ଅଛନ୍ତି। ବିଶେଷ ଭାବରେ ତ ବୁଧବାର ଦିନ ମମ୍ମାଙ୍କର ମହିମା କରାଯାଉଛି, ତ ଶିବ ବାବାଙ୍କର ଦିନ ହେଉଛି ସୋମବାର, ତାଙ୍କୁ ମଧ୍ୟ ସୋମନାଥ କୁହାଯାଉଛି। ସୋମବାର ଦିନ ଶିବଙ୍କ ଉପରେ ପାଣି ଢାଳୁଛନ୍ତି, ଖାସ କରି ସୋମବାର, କାହିଁକି ନା ଶିବଙ୍କ ଉପରେ ପ୍ରତିଦିନ ପାଣି ଢାଳିବା ଦରକାର। କୌଣସି ଏକ ନିର୍ଦ୍ଦିଷ୍ଟ ଦିନକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଯାହାର ଅର୍ଥକୁ ତୁମେ ପିଲାମାନେ ଜାଣୁଛ। ରୁଦ୍ର ନାମ, ସୋମନାଥ ନାମ, ଶ୍ରୀନାଥ ନାମ କାହିଁକି ରଖାଯାଇଛି ତୁମେ ପିଲାମାନେ ଜାଣୁଛ। ବବୁଲ ଗଛରେ ବହୁତ କଣ୍ଟା ରହିଛି ଏବଂ ସେଇ କଣ୍ଟା ଗୁଡ଼ିକକୁ ଫୁଲରେ ପରିଣତ ବାବା ହିଁ କରୁଛନ୍ତି। ଏବେ ତୁମେମାନେ ଏହାର ଅର୍ଥକୁ ବୁଝୁଛ। ସମଗ୍ର ଭାରତରେ ତାଙ୍କର ମହିମା ରହିଛି, କିନ୍ତୁ ବାବା ଏଇଠାରେ ହିଁ ଆସିଛନ୍ତି। ଖ୍ରୀଷ୍ଟଙ୍କର କୃଷ୍ଣଙ୍କ ସହିତ ତୁଳନା କରୁଛନ୍ତି। ଖ୍ରୀଷ୍ଟଙ୍କର ଛୋଟ ରୂପ ତିଆରି କରି ତାଙ୍କର ଶୋଭାଯାତ୍ରା ବାହାର କରୁଛନ୍ତି, ମୁକୁଟ ମଧ୍ୟ ଦଉଛନ୍ତି। ବାସ୍ତବରେ ତାଙ୍କୁ ତ ମୁକୁଟ ମିଳିନାହିଁ। ସମସ୍ତେ ନିଜ ନିଜ ଧର୍ମର ବଡ଼ପଣିଆ ଦେଖାଉଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ଲୋକମାନେ ନିଜର ବଡ଼ପଣିଆ ଦେଖାଉନାହାନ୍ତି। ଧର୍ମର ଶକ୍ତି ରହିଛି। ଏବେ ବାବାଙ୍କ ଠାରୁ ଆମେ କେତେ ଶକ୍ତି ନଉଛୁ। ଏହି ଗୀତରେ ମମ୍ମାଙ୍କର ମହିମା ରହିଛି। ଯଦି ବାବା ନଥାନ୍ତେ ତେବେ ଏତେ ଶିବଶକ୍ତି କେଉଁଠୁ ଆସିଥାନ୍ତେ? ବନ୍ଦେ ମାତରମ୍ ଯୋଗ୍ୟ କେଉଁଠୁ ହୋଇଥାନ୍ତା? ଭଗବାନ କହୁଛନ୍ତି ବନ୍ଦେ ମାତରମ୍। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ବାବା ଆସି ବୁଝାଉଛନ୍ତି ଏହି ସନ୍ନ୍ୟାସୀ ଧର୍ମ ମଧ୍ୟ ନିଶ୍ଚିନ୍ତ ଭଲ ଅଟେ। ସବୁ ଧର୍ମ ପ୍ରଥମରୁ ଭଲ ଥାଏ। ଯିଏ ବି ପ୍ରଥମେ ପରମଧାମରୁ ନୂଆ ଆତ୍ମା ଆସୁଛନ୍ତି ସେମାନେ ଭଲ ହୋଇଥାନ୍ତି ଏବଂ ନିଜର ପ୍ରଭାବ ଦେଖାଇଥାନ୍ତି। ଯେମିତି ଅରବିନ୍ଦ ଘୋଷ ଥିଲେ, ତାଙ୍କର କେତେ ମହିମା ହେଲା। ତାଙ୍କ ଦ୍ୱାରା ଗୋଟିଏ ଛୋଟ ମଠ ସବୁ ସ୍ଥାପିତ ହେଲା। ବାବା ବୁଝାଉଛନ୍ତି, ଯେତେବେଳେ ନୂଆ ଆତ୍ମାମାନେ ଆସୁଛନ୍ତି, ସେମାନେ ନିଜର ମଠ ପନ୍ଥ ଆଦି ସ୍ଥାପନା କରୁଛନ୍ତି। ଯେପରି ଆର୍ଯ୍ୟ ସମାଜୀ ମାନଙ୍କର ସଂସ୍ଥା ରହିଛି, ତାଙ୍କର ସଂସ୍ଥାପକ ଦୟାନନ୍ଦକୁ ଆସିବା କେତେ କମ୍ ବର୍ଷ ହୋଇଛି। ଏହି ସଂସ୍ଥା ସବୁ ଶେଷ ସମୟରେ ଶାଖା ପ୍ରଶାଖା ଅଟନ୍ତି, ଯାହାକି ଅଳ୍ପ ଦିନ ଚାଲିଥାଏ। ଯେମିତି ମଶାମାନେ ଜନ୍ମ ହେବାର ଅଳ୍ପ ସମୟରେ ମରିଯାଇଥାନ୍ତି, ସେହିପରି ଛୋଟ ଛୋଟ ଶାଖା ପ୍ରଶାଖା ଗୁଡ଼ିକ ମଧ୍ୟ ବିନାଶର ଅଳ୍ପ କେତେ ବର୍ଷ ପୂର୍ବରୁ ଉତ୍ପତ୍ତି ହୋଇଥାନ୍ତି ଏବଂ ନିଜର ପ୍ରତ୍ୟକ୍ଷତା କରିଥାନ୍ତି। ଯେପରି ଚିତା କାଶୀ ଅଛନ୍ତି, ଅଧିକରୁ ଅଧିକ 100 ବର୍ଷ ହୋଇଥିବ। ସେମାନେ ସମୟ କେତେ ସମୟ ଚାଲିଗଲାଣି, କିନ୍ତୁ କେତେ ମହିମା ରହିଛି। କାରଣ ହିନ୍ଦୁ ଧର୍ମ ବାଲା ନିଜର ଧର୍ମକୁ ନ ଜାଣିବା କାରଣରୁ ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି। ଏବେ ତୁମେମାନେ ଜାଣିଗଲ, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଯାହାର ପୁଣି ବାରମ୍ବାର ପୁନରାବୃତ୍ତି ହେଉଛି। କେତେ କେତେ ଧର୍ମ ସ୍ଥାପନ ହେଉଛି। ଶେଷରେ ସୃଷ୍ଟିକୁ ନିଶ୍ଚିନ୍ତ ପୁରୁଣା ହେବାକୁ ପଡୁଛି। ବାବା କହୁଛନ୍ତି, ଏହାକୁ ନୂଆ କରି କେବଳ ମୁଁ ହିଁ ଗଢ଼ିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ଜରା ଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏବେ ଭକ୍ତି ମାର୍ଗର ଅନ୍ତ ସମୟ ଏବଂ ଜ୍ଞାନର ଆଦି ସମୟ। ସତ୍ୟ ଯୁଗରେ ଏହି ଜ୍ଞାନ ରହିବ ନାହିଁ। ବାବା କଳ୍ପରେ ଥରେ ମାତ୍ର ଏହି ଜ୍ଞାନ ଦେଉଛନ୍ତି, ପୁଣି 21 ଜନ୍ମ ପାଇଁ ଆଉ ଜ୍ଞାନର ଦରକାର ହେବ ନାହିଁ। ବର୍ତ୍ତମାନ ସମୟରେ ବାବାଙ୍କ ଠାରୁ ବର୍ଷା ମିଳିଯାଉଛି, ତେଣୁ ସତ୍ୟ ତ୍ରେତୟାରେ ଆଉ ଏହି ପାଠପଢ଼ାର ଦରକାର ରହୁନାହିଁ। ଅବିନାଶୀ ବାବାଙ୍କ ଦ୍ୱାରା ଅବିନାଶୀ ପାଠପଢ଼ା ହେଉଛି ଏବଂ ଏହାର ଫଳ 21 ଜନ୍ମ ପାଇଁ ମିଳୁଛି। ଦୁନିଆରେ ମନୁଷ୍ୟମାନେ ଯାହା ବି ପଢ଼ୁଛନ୍ତି, ତାହା ଗୋଟିଏ ଜନ୍ମର ଅଳ୍ପକାଳ ସୁଖ ପାଇଁ, ତାପରେ ପୁଣି ପଢ଼ିବାକୁ ପଡ଼ୁନାହିଁ। ପ୍ରତ୍ୟେକ ନିଜ ନିଜର ସୁଖର ପ୍ରାଲବ୍ଧ ତିଆରି କରୁଛନ୍ତି। ଲୌକିକ ସମ୍ବନ୍ଧରେ ମଧ୍ୟ ପୁଅମାନଙ୍କୁ କେବଳ ବାପା ଏବଂ ଜେଜେବାପାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଏଠାରେ ବାବା କହୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ନିଜ ନିଜର ପୁରୁଷାର୍ଥ ଅନୁସାରେ ମୋ ଠାରୁ ବର୍ଷା ନେଇପାରିବେ, କିନ୍ତୁ କ୍ରମାନ୍ୱୟରେ ନେଇପାରିବେ। ବାପ ଦାଦା ଆଜି ସଭାକୁ ନିଜ ବଗିଚାରୁ ଭିନ୍ନ ଭିନ୍ନ ଫୁଲର ଟୋକେଇ ଭରି ଭରି କରି ନେଇ ଆସିଛନ୍ତି। ଏବେ ଦେଖ, ଏଇ ଫୁଲ ହେଉଛି ମମ୍ମା। ସୀତାର ଅର୍ଥାତ୍ ବୀଣା ମଧ୍ୟ ସରସ୍ୱତୀକୁ ଦେଇଛନ୍ତି ନା? ବାବାଙ୍କ ପାଇଁ ଏଇ ଗୋଲାପ ଫୁଲ ଠିକ୍। ତୁମେମାନେ ମଧ୍ୟ ନିଜେ ନିଜକୁ ବୁଝିପାରୁଥିବ ଯେ ତୁମେମାନେ କେତେ ସୁଗନ୍ଧିତ ଫୁଲ ଅଟ। ଶିବବାବା ହେଉଛନ୍ତି ବଗିଚାର ମାଲିକ, ଆପଣମାନେ ତାଙ୍କର ମାଳି ଅଟୁ। ବଗିଚାର ମାଲିକ ଏକମାତ୍ର ବାବା ହିଁ ଅଟନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ ଫୁଲ ଭଳି କରୁଛନ୍ତି। ତେବେ ମହାନତା ତ ଜଗଦମ୍ବା ସରସ୍ୱତୀଙ୍କର ବା ଜଗତ ପିତା ବ୍ରହ୍ମା ବାବାଙ୍କର ନୁହେଁ, ଏହା ଶିବ ବାବାଙ୍କର ଅଟେ। ଯଦି ବାବା ନଥାନ୍ତେ, ତେବେ ଏତେ ମହିମା ଏହାଙ୍କର କିପରି ହୁଅନ୍ତା? ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଏତେ ଉଚ୍ଚ ପଦ ମିଳୁଛି ଯେ ସେ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ ଏବଂ ରହୁଛନ୍ତି ମଧ୍ୟ ପରମଧାମରେ। ଆଚ୍ଛା କହୁଛନ୍ତି ଭଗବାନ, ଆଚ୍ଛା କହୁଛନ୍ତି ଲକ୍ଷ୍ମୀ ଭଗବତୀ ନାରାୟଣ ଭଗବାନ, ତେବେ ସେ କେଉଁଠି ରୁହନ୍ତି? ନିଶ୍ଚିନ୍ତ ଏହି ମନୁଷ୍ୟ ସୃଷ୍ଟିରେ ରହୁଛନ୍ତି। ତାଙ୍କୁ ଏତେ ଉଚ୍ଚ କରି କିଏ ଗଢ଼ିଲା? ତୁମେମାନେ ମଧ୍ୟ ଏବେ ସେହିପରି ହେଉଛ ନା? ସୃଷ୍ଟିର ରଚୟିତା ମଧ୍ୟ ନିଶ୍ଚିନ୍ତ ବାବା ହିଁ ଅଟନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର କର୍ତ୍ତବ୍ୟବାଚକ ନାମ ଭଗବାନ ଭଗବତୀ ହୋଇଯାଇଛି। ଯଦି କେହି ବାରିଷ୍ଟର ହୋଇଗଲେ, ତେବେ ତାଙ୍କ ନାମରେ ବାରିଷ୍ଟର ହିଁ ବ୍ୟବହୃତ ହୁଏ। ଲକ୍ଷ୍ମୀ ନାରାୟଣ ତ ମହାରାଜ ମହାରାଣୀ ଅଟନ୍ତି, ତେବେ ତାଙ୍କୁ ପ୍ରଥମେ ରାଜକୁମାର ରାଜକୁମାରୀ ନିଶ୍ଚିନ୍ତ ହେବାକୁ ପଡ଼ିବ। ତେଣୁ ମନୁଷ୍ୟ ସୃଷ୍ଟିରେ ଉଚ୍ଚରୁ ଉଚ୍ଚ ଲକ୍ଷ୍ମୀ ନାରାୟଣ ହେଲେ ଶ୍ରୀ ଶ୍ରୀ 108 ଜଗତଗୁରୁ। ଏହି ମହିମା ଶିବ ବାବାଙ୍କର ଅଟେ। 108ର ମାଳା ତିଆରି ହେଉଛି। ଏହି ମାଳା ଉଚ୍ଚରୁ ଉଚ୍ଚ ଅଟେ। ପୁଣି ବିଷ୍ଣୁଙ୍କ ମାଳାର ଗାୟନ କରାଯାଉଛି। ରୁଦ୍ରମାଳା ମଧ୍ୟ ଅଛି। ଏହି ରୁଦ୍ରମାଳା ହିଁ ବିଷ୍ଣୁଙ୍କର ମାଳା ହେଉଛି। ଗାୟନ ମଧ୍ୟ ହେଉଛି ରୁଦ୍ରମାଳା ଏବଂ ଭକ୍ତ ମାଳା। କିନ୍ତୁ ତାଙ୍କର ଅର୍ଥକୁ କେହି ଜାଣୁନାହାନ୍ତି। ଭକ୍ତ ମାଳାର ମଧ୍ୟ ପୁସ୍ତକ ରହିଛି। ରୁଦ୍ରମାଳାର ଶାସ୍ତ୍ର ତ ଗୀତା। ତେଣୁ ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। ବାବା ବୁଝାଇବା ପାଇଁ ଚିତ୍ର ମଧ୍ୟ ତିଆରି କରିଛନ୍ତି। ବାବା ଲକେଟ ମଧ୍ୟ ତିଆରି କରାଇଛନ୍ତି। ଗୋଟିଏ ପଟେ ତ୍ରିମୂର୍ତ୍ତି ଏବଂ ଅନ୍ୟ ପାଖରେ କୃଷ୍ଣ। ଏହି ଚିତ୍ର ତ ବହୁତ ଭଲ। ଏହାଦ୍ୱାରା ତୁମେମାନେ ବହୁତ ସେବା କରିପାରିବ। ସରକାରଙ୍କ ଠାରୁ ପୁରସ୍କାର ମିଳିଥାଏ। ଏଠାରେ ବାବା ପରିଶ୍ରମ କରି ତୁମ ପାଇଁ ଲକେଟ ତିଆରି କରିଛନ୍ତି। ଏହା ଅତି ଉତ୍କୃଷ୍ଟ ଜିନିଷ। ସେମାନଙ୍କୁ ଲକେଟ ଦେଖାଇ କୁହ, ଆସ, ଆମେ ତୁମମାନଙ୍କୁ ସାରା ସୃଷ୍ଟିର ରହସ୍ୟକୁ ଏହା ଦ୍ୱାରା ବତାଇବୁ। ଆମେ ତୁମମାନଙ୍କୁ ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ଏବଂ ବିଶ୍ୱର ମାଲିକ କରିପାରିବୁ। ବୁଦ୍ଧିରେ ଆସୁଛି ନା? ଏଥିରେ ବହୁତ ଭଲ ଜ୍ଞାନ ରହିଛି। ଏହା ସାହାଯ୍ୟରେ ଆମେ ତୁମକୁ ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ଦଉଛୁ। ସତ୍ୟ ଯୁଗରେ କେଉଁମାନେ ରାଜତ୍ୱ କରୁଛନ୍ତି ଏବଂ ତ୍ରେତୟା ଯୁଗରେ କେଉଁମାନେ ରାଜତ୍ୱ କରୁଛନ୍ତି, ଆମେ ତୁମକୁ ସୁଦର୍ଶନ ଚକ୍ରଧାରୀ କରିଦେଉଛୁ, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ଏବେ ପୁଣି ବାବା ଆସି ଜ୍ଞାନର ତୃତୀୟ ଦିବ୍ୟ ନେତ୍ର ଦଉଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ବ୍ରହ୍ମ ଲୋକରେ ବାବାଙ୍କ ପାଖରେ ଥିଲୁ। ଏଇ କଥା ଆଉ କାହାରି ବୁଦ୍ଧିରେ ରହିପାରିବ ନାହିଁ। ତୁମକୁ ଯାହା ଶିଖାଉଛି ତାହା ସବୁ ନୂଆ କଥା। ଯଦିଓ ଗୀତା ଶାସ୍ତ୍ରର ଜ୍ଞାନ ଆମକୁ ଜଣାଅଛି, ତଥାପି ମଧ୍ୟ ଆମେ ତାହାର ଉଦାହରଣ ଦଉନାହୁଁ। ନଚେତ୍ କହିବେ ତୁମେମାନେ ନିଜକୁ ସୁହାଇଲା ଭଳି ଜ୍ଞାନରେ ହିଁ ଦୃଷ୍ଟାନ୍ତ ଦଉଛ। ବାବା ଜାଣୁଛନ୍ତି କେହି କେହି ପିଲା ଭଲ ସେବାଧାରୀ ଅଟନ୍ତି। ସେବା ବାହିନୀରେ ତ ବହୁତ ଥାନ୍ତି ନା, ପାଣ୍ଡବ ସେନାରେ ମଧ୍ୟ ଏହିପରି ବହୁତ ଅଛନ୍ତି। ବାବା କହୁଛନ୍ତି ଅମୁକ ପିଲା ବହୁତ ଭଲ, ସେ ନିଜେ ଧାରଣ କରି ଅନ୍ୟକୁ ମଧ୍ୟ କରାଉଛି। 20ଟି ଯାକ ଆଙ୍ଗୁଳିର ବଳ ଲଗାଇ ମଧ୍ୟ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ, ନଚେତ୍ ବହୁତ ଅନୁତାପ କରିବ। ଖାସ୍ ତୁମମାନଙ୍କ ପାଇଁ ଟ୍ରିବ୍ୟୁନାଲ ବସିବ। ବାବା ତୁମକୁ ସାକ୍ଷାତକାର କରାଇବେ ଯେ ଦେଖ, ମୁଁ ତୁମକୁ କେତେ ବୁଝାଇଥିଲି। ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ଗାଇ ଆସୁଛ, ତୁମ ଉପରେ ସମର୍ପଣ ହୋଇଯିବୁ, ତୁମର ସ୍ମୃତିରେ ହିଁ ରହିବି। ତ ଏହାର ଅର୍ଥ ମଧ୍ୟ ତୁମେ ପିଲାମାନେ ଏବେ ବୁଝୁଛ। ଏପରି ମଧ୍ୟ କହୁଥିଲେ ଯେ ସବୁକିଛି ଈଶ୍ୱର ହିଁ ହେଉଛନ୍ତି, ସବୁକିଛି ଈଶ୍ୱର ହିଁ ଦଉଛନ୍ତି। ପୁଣି ଯଦି ଈଶ୍ୱର ସୁପୁତ୍ର ସନ୍ତାନ ଦେଇ ପୁଣି ନେଇଯାଉଛନ୍ତି, ତେବେ ଈଶ୍ୱରଙ୍କୁ ଗାଳି ଦେବାରେ ଲାଗି ଯାଉଛନ୍ତି। ତୁମେ ଏପରି, ତୁମେ ସେପରି, ଏହିପରି ମଧ୍ୟ କହିଦେଉଛନ୍ତି। ଦୁଃଖ ମଧ୍ୟ ତୁମେ ଦଉଛ, ଅର୍ଥାତ୍ ସୁଖ ଦାତାଙ୍କୁ ଦୁଃଖ ଦାତା ବୋଲି କହିଦେଉଛନ୍ତି। ତେଣୁ ବେହଦର ବାବା ବୁଝାଉଛନ୍ତି ତୁମେ ସବୁ କେତେ ଅଜ୍ଞାନୀ ହୋଇଯାଇଛ। ବାବା ତୁମକୁ କେତେ ଭଲ ଭାବରେ ବୁଝାଉଛନ୍ତି। ବ୍ୟାଚରେ ମଧ୍ୟ ବହୁତ ଭଲ ଜ୍ଞାନ ରହିଛି। ଏଥିରେ ସମସ୍ତ ବେଦ ଶାସ୍ତ୍ରର ସାର କଥା ରହିଛି। କିନ୍ତୁ ପିଲାମାନେ ଏଇ ବ୍ୟାଚର ମହତ୍ଵକୁ ଜାଣି ପାରୁନାହାନ୍ତି, କାରଣ ଏତେ ଦୂରଦୃଷ୍ଟି ବିଶାଳ ବୁଦ୍ଧି ହୋଇନାହାନ୍ତି। ବ୍ୟାଚରେ ତ୍ରିମୂର୍ତ୍ତିର ଚିତ୍ର ରହିଛି। ଈଶ୍ୱରର ଜନ୍ମସିଦ୍ଧ ଅଧିକାର ଲେଖା ମଧ୍ୟ ତଳେ ରହିଛି। କହୁଛନ୍ତି ମଧ୍ୟ ଈଶ୍ୱର ପିତା, ପରମ ପିତା। ସମସ୍ତେ ତାଙ୍କୁ ପିତା ବୋଲି ନିଶ୍ଚିନ୍ତ କହିବେ। ଆମେ ତାଙ୍କୁ ବାବା ବୋଲି କହୁଛୁ, କାରଣ ଆମେ ତାଙ୍କର ସନ୍ତାନ। ଭକ୍ତମାନେ ଭଗବାନଙ୍କର ସନ୍ତାନ ଅଟନ୍ତି। ଏମିତି ନୁହେଁ ଯେ ଭକ୍ତ ହିଁ ଭଗବାନ। ଭଗବାନଙ୍କୁ ମଧ୍ୟ ଭକ୍ତି ମାର୍ଗକୁ ନେଇ ଆସୁଛନ୍ତି। ପୁଣି ଭକ୍ତି ମାର୍ଗ ବାଲାଙ୍କୁ ଭକ୍ତିର ଫଳ କିଏ ଦେବେ? କିନ୍ତୁ ନ ବୁଝାଇଲେ କେହି ବୁଝିପାରିବେ ନାହିଁ। ଲେଖା ଦ୍ୱାରା ମଧ୍ୟ କେହି କେହି ବହୁତ କଷ୍ଟରେ ବୁଝିପାରିବେ। ତୁମେମାନେ ବ୍ୟାଚ୍ ଦ୍ୱାରା ମଧ୍ୟ ବୁଝାଇ ପାରିବ। ଇଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଈଶ୍ୱର ପିତା। ଆମେ ତୁମକୁ ଈଶ୍ୱର ପିତାଙ୍କର ଜୀବନର ରହସ୍ୟକୁ ବୁଝାଇ ପାରିବୁ। ଯିଏ ସମସ୍ତଙ୍କର ଗଡ଼ଫାଦର ଅଟନ୍ତି, ସେ କେଉଁ ପ୍ରକାର କର୍ତ୍ତବ୍ୟ କରୁଛନ୍ତି, ଯେଉଁ କାରଣରୁ ତାଙ୍କୁ ପିତା ବୋଲି କୁହାଯାଉଛି। ଏଡମ ଇଭ୍, ଆଦି ପିତା ଆଦି ମାତା, ଆଦମ ବିବି, ବ୍ରହ୍ମା ସରସ୍ୱତୀଙ୍କୁ କୁହାଯାଉଛି, କାରଣ ଈଶ୍ୱର ପିତା ତାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ସେଇ ଈଶ୍ୱର ପିତା ହେଉଛନ୍ତି ସବୁ ଆତ୍ମାଙ୍କର ପିତା ଏବଂ ଆମେ ଆତ୍ମାମାନେ ତାଙ୍କର ଅବିନାଶୀ ସନ୍ତାନ। ବାକି ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଯାହାକୁ ଆଦି ପିତା ବୋଲି କୁହାଯାଉଛି। କିନ୍ତୁ ଶିବଙ୍କୁ ଆଦି ପିତା ବୋଲି କୁହାଯିବ ନାହିଁ। ଶିବଙ୍କୁ କେବଳ ପିତା କୁହାଯିବ। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଯେତେବେଳେ ମନୁଷ୍ୟ ସୃଷ୍ଟିର ବଂଶାବଳୀ ତିଆରି ହେଉଛି, ସେତେବେଳେ ପ୍ରଥମେ ପ୍ରଥମେ ବ୍ରହ୍ମା ସରସ୍ୱତୀ ଏବଂ ପରେ ପୁଣି ଏହାର ବୃଦ୍ଧି ହେଉଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି, ପରେ ପୁଣି ଅନ୍ୟ ଧର୍ମ ମାନଙ୍କର କ୍ରମାନୁସାରେ ସ୍ଥାପନା ହେଉଛି। ବ୍ରହ୍ମାଙ୍କୁ ସବୁବେଳେ ବୁଢ଼ା ଅବସ୍ଥାରେ ଦେଖାଇଛନ୍ତି, କାରଣ ସେ ଆଦି ପିତା ଅଟନ୍ତି ନା। ତୁମେ ପିଲାମାନେ ଜାଣିଛ, ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ନିଜର କରୁଛନ୍ତି। ଏବେ ଆମେ ତାଙ୍କଠାରୁ ବେହଦର ବର୍ଷା ନେଉଛୁ। ଦଲାଲଙ୍କୁ ନିଜର ଦଲାଲିର ପାଉଣା ମଧ୍ୟ ତାଙ୍କୁ ନିଜର ପରିଶ୍ରମ ଫଳସ୍ୱରୂପରେ ମିଳୁଛି। ଗାୟନ ମଧ୍ୟ କରୁଛନ୍ତି, ସଦ୍ଗୁରୁ ଦଲାଲ ରୂପରେ ମିଳିଲେ। କିନ୍ତୁ ସନ୍ନ୍ୟାସୀମାନଙ୍କ ପାଇଁ ଏପରି କୁହାଯାଇପାରିବ ନାହିଁ। ସେମାନେ ତ ଏଇ କଥାକୁ ଜାଣନ୍ତି ହିଁ ନାହିଁ। ଏଇ କଥା ବାବା ଆସି ବୁଝାଉଛନ୍ତି। ତେଣୁ ତୁମ ମାନଙ୍କ ବୁଦ୍ଧିରେ ଏକଥା ରହିବା ଦରକାର। ତୁମେମାନେ ବୁଝାଇ ପାରିବ ଯେ ଆମେ ଏତେ ସବୁ ବ୍ରହ୍ମା କୁମାର କୁମାରୀ ଅଛୁ। ପ୍ରଜାପିତା ବ୍ରହ୍ମାଙ୍କ ନାମ ମଧ୍ୟ ପ୍ରସିଦ୍ଧ ଅଟେ। ବାବା ମଧ୍ୟ ବହୁତ ଭଲ କାର୍ଡ ଛପାଇଥିଲେ, ଯେଉଁଥିରେ ସାରା ଜ୍ଞାନ ଆସିଯାଉଛି। ଖୁବ୍ ଧ୍ୟାନ ଦିଆଯାଇ ଏହା ତିଆରି କରାଯାଇଛି, କିନ୍ତୁ ତୁମର ଏଥିରେ ସେତେ ମାତ୍ରାର ଧ୍ୟାନ ନାହିଁ। ମିଲିଟାରୀ ଅର୍ଥାତ୍ ସେନାନୀମାନଙ୍କୁ ପଦକ ମିଳୁଛି, ଯାହାକୁ ସେମାନେ ପୋଷାକରେ ଲଗାଇଥାନ୍ତି। କିନ୍ତୁ ତୁମ ପାଖରେ ତ କେବଳ ଏଇ ଏକମାତ୍ର ମଡେଲ ଅଛି। ସେମାନଙ୍କ ପାଖରେ ତ ଭିନ୍ନ ଭିନ୍ନ ପଦକରେ ଭିନ୍ନ ଭିନ୍ନ ଚିତ୍ର ସବୁ ରହିଛି। ଏଠାରେ କିନ୍ତୁ ତୁମର ଗୋଟିଏ ମାତ୍ର ଚିତ୍ର ରହିଛି। କାର୍ଡ ଦେଖାଇ ସେଠାରେ ବସି ତୁମେମାନେ ବୁଝାଇବା ଦରକାର। ସେ ସମୟ ମଧ୍ୟ ଆସିବ ଯେତେବେଳେ ତୁମର ଏହି ପଦକର କାର୍ଡର ବହୁତ ମହିମା ହେବ। ବାବା ତ ବହୁତ ଭଲ ଭାବରେ ବୁଝାଇ ଚାଲିଛନ୍ତି। କେହି କେହି ପିଲା ପଚାରୁଛନ୍ତି, ବାବା ଯୋଗ କିପରି ଲଗାଇବୁ? ଲକ୍ଷ୍ୟ ତ ତୁମମାନଙ୍କୁ ଦିଆଯାଇଛି। ତୁମମାନଙ୍କୁ ବାବା ଠାରୁ ବର୍ଷା ନେବାକୁ ହେବ। ଲୌକିକ ଘରେ ସମସ୍ତେ ତ ସମ୍ପତ୍ତି ପାଆନ୍ତି ନାହିଁ। ଏଠି କିନ୍ତୁ ସମସ୍ତଙ୍କର ଅଧିକାର ରହିଛି। ପ୍ରଥମ ଦେଖ, ଗୋଟିଏ ଗୋଟିଏ ପରିବାର ପୁରା ଜ୍ଞାନରେ ଆସିଗଲେ। ତାପରେ କେଉଁ କେଉଁ କାରଣରୁ ଆଉ କିଏ କେଉଁ କାରଣରୁ ଚାଲିଗଲେ। ବାକି ଯେଉଁମାନେ ବ୍ରାହ୍ମଣ ହୋଇ ରହିଲେ, ସେମାନେ ନିଜ ନିଜର ସମ୍ପତ୍ତି ନେଉଛନ୍ତି। ଏପରି ନୁହେଁ ଯେ ମନୁଷ୍ୟ ସୃଷ୍ଟିର ବୃକ୍ଷ ସ୍ୱର୍ଗରେ ଆସିବ ନାହିଁ। ଆସିବେ ସମସ୍ତେ, କିନ୍ତୁ ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି ସେମାନେ ବିଜୟ ମାଳାରେ ଆସିବେ, ବାକି ଅନ୍ୟମାନେ ପ୍ରଜାରେ ଆସିବେ। ହଁ, ପ୍ରଜା ଭିତରେ ମଧ୍ୟ ଯିଏ ସାହୁକାର ହେବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ପ୍ରକାରର ଯୁକ୍ତି ମିଳୁଛି। ପ୍ରଜାରେ ମଧ୍ୟ ବହୁ ସାହୁକାର ହୋଇପାରିବେ। କେତେକ ସାହୁକାରମାନଙ୍କ ପାଖରେ ମଧ୍ୟ ରାଜାମାନଙ୍କ ଠାରୁ ଅଧିକ ସମ୍ପତ୍ତି ଥାଏ। ଦ୍ୱାପର ଯୁଗଠାରୁ ଯେତେବେଳେ ରାଜାମାନଙ୍କର ଆର୍ଥିକ ସଙ୍କଟ ଦେଖାଯାଏ, ସେତେବେଳେ ସେମାନେ ସାହୁକାରଙ୍କ ଠାରୁ କରଜ ନେଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଆମକୁ ବର୍ଷା ଦେବା ପାଇଁ ଆସିଛନ୍ତି। ତେଣୁ 20 ଆଙ୍ଗୁଳିର ବଳ ଲଗାଇ ତାଙ୍କଠାରୁ ପୁରା ବର୍ଷା ନିଶ୍ଚିନ୍ତ ନେବାକୁ ହେବ। 2 ନମ୍ବର, ଶିବ ବାବାଙ୍କ ସ୍ମୃତିରେ ରହି ଆମକୁ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ବିଶାଳ ବୁଦ୍ଧି ଏବଂ ଦୂରଦ୍ରଷ୍ଟା ହୋଇ ବ୍ୟାଚ୍ ଉପରେ ଭଲ ଭାବରେ ବୁଝାଇବାକୁ ହେବ। ବରଦାନ, ନିଜର ଚେହେରା ଦ୍ୱାରା ଅନେକଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ବାଣୀ ଦ୍ୱାରା ସେବା ତ ଯଥାଶକ୍ତି ସମୟ ଅନୁସାରେ ନିଶ୍ଚିନ୍ତ ଭାବେ କରୁଛ, କିନ୍ତୁ ସଙ୍ଗମ ଯୁଗର ଭବିଷ୍ୟତ ଫରିସ୍ତା ସ୍ୱରୂପ ସ୍ଥିତି ତୁମମାନଙ୍କର ଚେହେରାରେ ଦେଖାଯିବା ଦରକାର। ତାହା ହେଲେ ସହଜରେ ଆତ୍ମିକ ସେବା ହୋଇପାରିବ। ଯେପରି ତୁମର ଜଡ଼ଚିତ୍ର ଗୁଡ଼ିକ ଅନ୍ତିମ ପର୍ଯ୍ୟନ୍ତ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ଚେହେରା ଦ୍ୱାରା ଅର୍ଥାତ୍ ରୂପ ଦ୍ୱାରା ସେବା କରୁଛି, ସେହିପରି ତୁମମାନଙ୍କର ଚେହେରାରେ ସର୍ବଦା ସୁଖର, ଶାନ୍ତିର ତଥା ଖୁସିର ଝଲକ ଦେଖାଯାଉ, ତେବେ ଯାଇ ଶ୍ରେଷ୍ଠ ସେବା କରିବାରେ ସଫଳ ହୋଇପାରିବ। ତୁମମାନଙ୍କର ଚେହେରାକୁ ଦେଖି କିପରି ବି ଦୁଃଖୀ, ଅଶାନ୍ତ ତଥା ଚିନ୍ତାଗ୍ରସ୍ତ ଆତ୍ମା ନିଜର ଶ୍ରେଷ୍ଠ ଭବିଷ୍ୟତ ଗଢ଼ି ପାରିବ? ସ୍ଲୋଗାନ: ଯଦି ଭାଗ୍ୟ ବିଧାତା ପିତାଙ୍କୁ ନିଜର ସର୍ବସମ୍ବନ୍ଧୀ କରିଦେବ, ତେବେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।